ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ, କାହିଁକିନା ମୋତେ ଏତେ ଭଲ ପାଇବା ଦେଇ 1K ସବସ୍କ୍ରାଇବର ମୋର ନଗେଇଦେଲେ, ମାନେ ଯେଉଁଟା ମୋର ପୁରୁଣା ହେଇଥାନ୍ତା ନ ହେଇଥାନ୍ତା ମାନେ ମୋ ବିଶ୍ୱାସ ନଥିଲା ମୋର ହେଇଗଲା। ଆଉ ଗୋଟେ ଖାଲି ଅନେଇ 4000 ଆସ ଟାଇମ୍, ତାପରେ ମଣ୍ଟାଇଜ ହେଲା ପରେ ମୁଁ ଘୁରିବି ଓଡ଼ିଶା ସାରା ଘୁରିବି, ସେଇଟା ମୁଁ ଅନେଇଛି। ଆଉ ତୁମେ ଯେଉଁ ଭଲ ପାଇବା ମୁଁ କ'ଣ ଆଉ କହିବି, ଟୋଟାଲି ମୁଁ ଓଡ଼ିଆ ମାନେ ଯେମିତି କରିଦେଲେ ପୁରା ମୋ ଡିଲ୍ ଗାର୍ଡ଼େନ ହେଇଥିଲା, ମୋର ବଗିଚା ଗେଡ଼େନ ଟୋଟାଲି ପାର୍କ ହେଇଗଲା ମୋର ଟୋଟାଲି। ଆଉ ତେଣୁକରି ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଟପିକ୍ କ'ଣ କି, ମୋତେ ଇନଷ୍ଟାରେ ବହୁତ ଭାଇମାନେ ପଚାରିଲେ ତୁମ ଭିଡ଼ିଓ ମଧ୍ୟରେ ବନ୍ଦ ହେଇଥିଲା, କେତେଟା ଭିଡ଼ିଓରେ ତୁମେ କହିସାରଣ ଯେ ମୁଁ ସେ ଭିଡ଼ିଓ ବିଷୟରେ କହିବି, ମାନେ କ'ଣ ପାଇଁ ବନ୍ଦ ହେଇଥିଲା ନ ବନ୍ଦ ହେଇଥିଲା କହିନଥିଲି। ଭାଇ ଆଜି ଜଣେ ଧନ୍ୟଲା ମୋ ତଣ୍ଟିକି କହିଲା ଶଳାଟି ବନ୍ଦ କାହିଁକି କହୁଥିଲୁ, ସେଟା ମୋତେ ୟୁଟ୍ୟୁବରେ କହୁନୁ। ତେଣୁକରି ମୁଁ ଆଜି ଟପିକ୍ ସେଇଆ, କାହିଁକି ମୋ ଭିଡ଼ିଓ ବନ୍ଦ ହେଇଥିଲା କହୁ। ତୁମମାନଙ୍କର ତ ମନ ଥିଲା ଗୋଟେ ମୋର ନାଲି ସାଇକେଲ ଥିଲା, ଲଗଲ କିଛି କହୁନି, ନାଲି ସାଇକେଲ ଥିଲା ବେଳେ ମୁଁ ଗୋଟେ ପୁରେଇଲି କ'ଣ ଗୋଟେ କଳା ସାଇକେଲ ତାକୁ କରିଦେବି। ତେଣୁକରି ମୁଁ ମ୍ୟାଟ୍ ବ୍ଲାକ୍ର ଗୋଟେ କଲର୍ ଫଲ ଧରିକି ଆଇଲି, ନହେଲେ ତାକୁ କଲର୍ ଫଲ କରିଦେଲି, ତୁମ ଭିଡ଼ିଓ ପୁରୁଣା ଭିଡ଼ିଓ ଦେଖିଥାଉ, ତାକୁ ନେଇ କଲର୍ ଫଲ କରିସାରିଲା ପରେ ତାକୁ ତାପରେ ତାକୁ ଷ୍ଟିକର୍ ବିପିଂ କରି କରି ଓଡ଼ିଶା ଭାଇନା ୟୁଟ୍ୟୁବ୍ ଗୁଡ଼ା ଇଏ ଦେଇକିନା ସେପଟେ ଗୋଟେ ନେଇଥିଲି, ଗୋଟେ ଇନଷ୍ଟାର ଗୋଟେ ସିମ୍ବଲ ଦେଇକିନା ସେପଟେ ଗୋଟେ ଓଡ଼ିଶା ଭାଇନା ନେଇଥିଲି, ଆଉ ଗୋଟେ କ'ଣ ରୋଷ୍ଟର ବଏ ଲେଖିଥିଲି, ଆଉ ଗୋଟେ ଜୋକର ବଏ ଲେଖିଥିଲି। ସେ ସାଇକେଲଟାକୁ ନେଇକି ମୁଁ କ'ଣ କରିଥିଲି, ଆମ ଦାଣ୍ଡରେ ଥୋଇଥିଲି, ଆସିନା ଘରେ ଶୋଇଛି, ବର୍ଷା ପୁରା ଦୁଳିତାଲ ହେଲା, ମାନେ ସାଇକେଲ ଚାଲିଲାଣି ତଥାପି କେତେ 2 ମାସ ଗୋଟେ ପୁରା ସାଇକେଲ ଚଲେଇଛି, ଯେଉଁ KGF ଟିଣିନି ଡିଙ୍ଗ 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 ସେଇଥିରେ ଯେଉଁ ପକେଇଥିଲି ସେ ଯେଉଁ ଗୀତଟା ଦେଖିବ ସଡ଼ିରେ ଦେଖିବ, ମୁଁ ଗୋଟା ସାଇକେଲ ଗୋଟା କ'ଣ ମୁଁ ସେ ଭିଡ଼ିଓ ଗୁଡ଼ା କରିଥିଲି। ସେଇ ସାଇକେଲଟା ତାକୁ ନେଇକିନା ମୁଁ କମ୍ପାନୀରୁ ଆସି ବାହାରି ଥୋଇଛି, ଆଜି ଆସିନା ଶୋଇଛି, ରାତି ନୁହଁ ଦିନ 10 ବେଳକୁ ବର୍ଷା ବର୍ଷା ଟିକେ ହେଲା, ବୋଲି ବର୍ଷା ହେଉଛି ସାଇକେଳ ବାହାରି ଥୁଆଇଛି, ସିଏ ଶଳାଟି କ'ଣ କରୁଛି, ବର୍ଷାଟା ପୁରା ମାନେ ସାଇକେଳଟା ପୁରା ବର୍ଷା ପାଣି କାହିଁକି ପୁରା ଚିକଣ ହେଇଯାଇଛି, ମୁଁ ଶୋଇଛି ସାଇକେଲ ଥୁଆଇ ଦେବ ଆଉ ନା ଆଜ୍ଞା। ଯେତେବେଳେ ଗୋଟେ ବେଳକୁ ଡ୍ୟୁଟି ଗଲା ବେଳକୁ ସାଇକେଲ ନାହିଁ, କ'ଣ କରିବ ସେଇ ଟାଇମ୍ରେ, ମାନେ ଏତେ ଗୁଡ଼ା ମୁଁ ମାନେ 2:30 ରାତିରେ ମୁଁ ଶୁଏନି, ସାଇକେଲ ଗୁଡ଼ା ଛୁରୀ ଧରି ରାମ୍ପୁ ଦେବି, ତା ଅଠା ତା କଲର୍ ତ ବାଲି କାଗଜ ଛାଡ଼ିବନି, ସେ ଛୁରୀ ବସି ରାମ୍ପୁ ଦେବି, ସେ ସାଇକେଲ ମାନେ ଗାଣ୍ଡି ମାରିଦେଇକି ପଳେଇଲା, ମାନେ କିଏ ନେଲା ମାନେ ତା ଅତା ବତା କିଛି ନାହିଁ, ସିଧା ନେଇକି ପଳେଇଲା, ମାନେ ମୋ ମନ ଏଡ଼େ ଜୋର ଦୁଃଖ ମାନେ ବୁଝିପାରିଲିନି ଟୋଟାଲି, ମାନେ କେତେ ଜିନିଷ ମୁଁ ଏଥିରେ ଆଣୁଥିଲି ବୋହି ଭାଇକି, ଆମ ଘର ଚାଉଳ ଫାଉଳ ତାପରେ ସଉଦା ମଉଦା ସବୁ ଟଙ୍କିଟାକି ଆଣୁଥିଲି, ଗୋଟେ ସାଇକେଲ ଗୁଡ଼ା କଳା କଲର୍ କରିଥିଲି ବୋଲି ମାନେ ଆମ 14 ଯେତିକି ସାଇକେଲଟା ଚିହ୍ନିଥିଲେ ନା ଆଜ୍ଞା, ଥୋଇଥିଲି ଗାଣ୍ଡି ମାରିଦେଇ ଛୁ ନାଗିବ, ତୁମକୁ କହିଲା ଭିଡ଼ିଓ କରିବାକୁ ଇଚ୍ଛା ହବ, କେଉଁ ମୁହଁରେ ଭିଡ଼ିଓ କରିବି, ସେଠୁ ପଛରେ ଆଉ ଗୋଟେ ସାଙ୍ଗଠୁ ସାଇକେଲ ଆଣିଲି, ସିଏ ଜମା 2000 ନେଲା, ସକପ୍ତର ସାଇକେଲଟା, ତାକୁ ଭାବିଛି କଲର୍ ଫଲର୍ କରିବି କେମିତି କ'ଣଟା କରିବି, ତାକୁ ଗୋଟେ ରଙ୍ଗୀନ କରନା ତାକୁ ଚଲେଇବି, ଆଉ ଏତେ ଟୋଟାଲି ବ୍ଲଗ୍ ବ୍ଲଗ୍ କରିବି, ଯେଉଁ ତୁମ ସାଇକେଲ ବ୍ଲଗିଂ ଯେଉଁ ନୁହଁ ସାଇକେଲ ବ୍ଲଗିଂ, ଆଉ କେତେ ଦିନ ପରେ ମୋର ଭିଡ଼ିଓରେ ଏଇ ଭିଡ଼ିଓରେ ଏଇ ଛତରିକିଆ ଚ୍ୟାନେଲ୍ ଆସିବ, କିନ୍ତୁ ସାଇକେଲ ଭିଡ଼ିଓ ତୁମେ ଥମ୍ନେଲ୍ ଦେଖିକିନା ପଶିବ, ଆଉ ଥମ୍ନେଲ୍ ଯଦି ଛୋଟା ବେଳା ଥମ୍ନେଲ୍ ହେଇଦେବ ତୁମେ ଇୟରକଡ଼ ନଗିବ, ଆଉ ସାଇକେଲର ଯେଉଁ ତା ଥମ୍ନେଲ୍ ଯେଠି ପଡ଼ିଲା ସାଇକେଲ ଜାଣିବ ଯେ ନାଇଁ ଭଲ ଚ୍ୟାନେଲଟା ହେଇଥିବ ମାନେ ଭଲ ଭିଡ଼ିଓଟା ହେଇଥିବ, ଆଉ ଥମ୍ନେଲ୍ ଦେଖିନା ତୁମେ କାରବାର କରିବ ନହେଲେ ଗାଣ୍ଡି ମୋର କାରବାର ଯାଉଛି, ଆଉ ଭିଡ଼ିଓଟା କ'ଣ ଏଇ ଯୋଗୁଁରେ ଆସୁନଥିଲା ମା ଆଜ୍ଞା, ସେ ବେଧେଇ ଚୋରକୁ ଭଣିଆ ଧରିଥିଲେ ଗାଣ୍ଡିକି ବୟାନ ମାରିଥାନ୍ତି,
କ'ଣ କରିଥାନ୍ତା, ବାଉଁଶ ବାଉଁଶ ହେଇଗଲେ ସିଧା ପୁରେଇ ହେଇଥାନ୍ତି ପଛଆଡ଼େ ପଳେଇଗଲା। ଆଉ ସେ ତାକୁ ନେଇକିନା ପଳେଇଲା, ଗୋଟେ ଶନିବାରେ କଳା ଶାଗଟା ପଳେଇଲା, ମୁଁ ଜାଣିଲି ମୋ ଶନି ରସାଗଳା କଟିଲା। ଆଉ ସେଇ ନାହିଁ ଭିଡ଼ିଓ ଆସିପାରୁନଥିଲା, ଏଥର ତ ଭିଡ଼ିଓ ଦୁଲଦାଲ ଆସିଲାଣି, ୱାନକେ ସବସ୍କ୍ରାଇବ୍ ଗୋଟେ ଲାଗିଲା, ଆମ ଛାତିରେ ଗୋଟା ଏଡ଼ ବଡ଼ ଛାତି ହେଇଗଲା କୁଣ୍ଡେ ମୋଟ। ଆଉ ତେଣୁକରି ଭିଡ଼ିଓ ଏକା ଲଗାତାର ଆସିବ, ତା ଟୋଟାଲି ବନ୍ଦ ବାନ୍ଦ ହେବନି, ନହେଲେ ନାହିଁ ମୋତେ ଇନଷ୍ଟାରେ ହେଉଛି ଓଡ଼ିଶା ଭାଇନା ସେଥିରେ ପଶିକି ମୋତେ ଶୋଧିବ ଯେତେ ପାରିବ ଶୋଧିବ, ଫେସବୁକ୍ ରହୁଛି ଆସିଛି ବେଳା ତା ଭିତରେ ପଶିକି ଶୋଧି ପାରିବ, ଆଉ ୟୁଟ୍ୟୁବ୍ କମେଣ୍ଟରେ ତୁମେ ଶୋଧି ପାରିବ, ମାନେ ମୋତେ ନୁହଁ ମୋତେ ଶୋଧିଲେ ମୁଁ ଶୋଧି ପକେଇବି, ଭିଡ଼ିଓ କହିକି ଆସୁନି ତା ପାଇଁ ଶୋଧ ବୁଝିପାରିଲ, ହଉ ଏଇଥିପାଇଁ ଭିଡ଼ିଓ ଆସୁନଥିଲା। ହଉ ଆ ପର ଭିଡ଼ିଓଟା ମୁଁ କାଲି ପକଉଛି, ଏଇ ଭିଡ଼ିଓଟା କାଲି ପକଉଛି, ତା ପୂର୍ଣ୍ଣ ଭିଡ଼ିଓଟା ତା ପୂର୍ଣ୍ଣ ପଡ଼ିବ। ଆଉ ରହୁଛି, ନମସ୍କାର।